ହାଏ, ହ୍ୟାଲୋ, ନମସ୍କାର। ମୁଁ ଅର୍ପିତା, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୁଲୁଗୁଲାର ରେସିପି ନେଇ ଆସିଛି। ଆସନ୍ତୁ, ଆଜି ବନେଇବା ଗୁଲୁଗୁଲା। ଗୁଲୁଗୁଲା ପାଇଁ ମୁଁ ସେମ୍ ବାଉଲରେ 2 ବାଉଲ ନେଇଥିଲି ଅଟା। ସେମ୍ ବାଉଲରେ ବି ମୁଁ ସୁଜି ରଖିଛି। ସୁଜି 3 ଚାମଚ ନେଇଛି। ସେମ୍ କ୍ୱାଣ୍ଟିଟିର ଚିନି ବି ନେବେ କି ଅଧିକ ମିଠା ଖାଉଥିଲେ ଅଧିକ ଚିନି ନେବେ। ସ୍ୱାଦ ଅନୁସାରେ ଲୁଣ ପକାଇବେ, ପାନ ମଧୁରୀ ଦେବେ। ସେଥିରେ ବାଦାମ କିଛି ମୁଁ ନେଇଛି। ବାଦାମ ଖାଇବା ପାଇଁ ଭଲ ଲାଗେ ତ ଆମ ଫ୍ୟାମିଲିରେ ସମସ୍ତଙ୍କୁ, ସେଥିପାଇଁ ମୁଁ ବାଦାମ ନେଇଛି। ଆଉ ଗୁଲୁଗୁଲା ପାଇଁ ମୁଁ ନେଇଥିଲି ଖାଇବା ସୋଡ଼ା। ସେଥିରେ ଖାସ୍ତା ପାଇଁ ମୁଁ ତେଲ 4 ଚାମଚ ୟୁଜ୍ କରିଛି। 4 ଚାମଚ ତେଲ ଦେଇକି ତାକୁ ଭଲସେ ଗୋଳେଇକି, ମିକ୍ସ କରିକି ତାର ଗୋଟେ do ବନେଇବି। ସେଥିପାଇଁ ମୁଁ ତାକୁ ଖାସ୍ତା ଦେବା ପାଇଁ ମୁଁ ଭଲସେ ଚକଟିଲି। ଦେଖନ୍ତୁ, ଯେତେବେଳେ ଫାଷ୍ଟ ମୁଠାଟେ ଅଟା ଧରିବ, ଯଦି ସେଇଟା ମୁଠା ହେଲା, ତାହେଲେ ସେଇଟା ଜାଣିବେ ଯେ ଖାସ୍ତା ହେଇଛି। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ do ପ୍ରସ୍ତୁତ କଲି। ତାପରେ 15 ମିନିଟ୍ ପାଇଁ ତାକୁ କଭର୍ କରି ରଖିଦେଲି। ତେଲ ବସେଇଥିଲି, ତେଲ ଅଧିକା ଗରମ ହୋଇଯାଇଛି। ମୁଁ ଗୋଟେ ଗୋଟେ କରିକି ସେ ଡୋରୁ ନେଇକି ପକାଉଛି। ଆଉ ସେଇଟା ଧୀରେ ଧୀରେ ଗୋଟେ ସାଇଡ଼୍ ହେଇଗଲା, ଆମେ ଆର ସାଇଡ଼୍ ଓଲଟେଇବା। ଲୋ ଫ୍ଲେମ୍ରେ କରିବେ। ମୁଁ ଗୋଟେ ସାଇଡ଼୍ ହେଇଗଲାଣି ଟିକେ ଟିକେ, ମୁଁ ଆଉ ଗୋଟେ ସାଇଡ଼୍କୁ ଟିକେ ଟିକେ ଓଲଟଉଛି। କ'ଣ ପାଇଁ ନା ଗୋଟେ ସାଇଡ଼୍ରେ ରହିଲେ କାଳେ ପୋଡ଼ି ଯାଇପାରେ। ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ଧୀରେ ଧୀରେ ଓଲଟେଇ ଦେବା। ମଝିରେ ମଝିରେ ବି ତାକୁ ଏକଟ ସେକଟ କରୁଥିବା, କାଳେ ସେ ଗୋଟେ ସାଇଡ଼୍ ଲାଗି ଯାଇପାରେ। ଦେଖନ୍ତୁ, ବାଦାମୀ କଲର୍ ହେଇଯାଇଛି। ଅବିକା ମୁଁ ଗୁଲୁଗୁଲା ପ୍ରସ୍ତୁତ ହେଇଯାଇଛି। ମୁଁ ତାକୁ ଅବିକା ବାହାର କରିଦେଉଛି। ସେମ୍ ପ୍ରୋସେସ୍ରେ ମୁଁ ଆଉ ଯେଉଁ ରଖିଛି, ସବୁ ସେମ୍ ପ୍ରୋସେସ୍ରେ ହିଁ କରି ନେଉଛି ସବୁକୁ। ସମ୍ପୂର୍ଣ୍ଣ ହୋଇଗଲା ଏଥର ମୋର ଗୁଲୁଗୁଲା। ଆଉ ଦେଖନ୍ତୁ, ଖାସ୍ତା ପାଇଥିଲା ବୋଲି ସେ ଟିକେ ଟିକେ ଫାଟି ଫାଟିକିନି ରହିଛି। ଆଉ ଗୁଲୁଗୁଲା ସାଙ୍ଗରେ ମୋତେ ଗୁଗୁନି ଖାଇବା ପାଇଁ, ଆଳୁ ମଟର ତରକାରୀ ଯେଉଁ ଗୁଗୁନି, ତାକୁ ଖାଇବା ପାଇଁ ଭଲ ଲାଗେ। ମୁଁ ତାକୁ ବି ତିଆରି କରି ନେଇଛି। ଆପଣମାନେ ବି ଘରେ ବନେଇକି ଖାଆନ୍ତୁ ଆଉ କେମିତି ହେଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍ରେ କ୍ଲିକ୍ କଲେ ମୋର ସବୁ କିଛି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବି ପହଞ୍ଚିବ। ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଟେଷ୍ଟ କରିକି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ କେମିତି ହୋଇଛି।